ସ୍ୱାମୀ କେଉଁଠି ଏମିତି ଦୁଃଖ ମନରେ ବସିଥିଲେ? ଆଜି ଥିଲା ସଣ୍ଡେ। ଏଇ ସଣ୍ଡେରେ ମୁଁ କେତେ କ'ଣ ପ୍ଲାନିଂ କରିଥିଲି, କିନ୍ତୁ ସେ ମୋତେ ଧୋକା ଦେଇନା ପଳେଇଗଲେ ଫ୍ରେଣ୍ଡସ୍ ମାନଙ୍କ ସହ ଭୋଜି କରିବା ପାଇଁ। ଇସ୍, ଦେଖନ୍ତୁ କି ଷ୍ଟାଇଲ୍! ଆଉ ପୁରା ମନ ବହୁତ ଖୁସି। ଭୋଜି କରିବା ପାଇଁ ଯିବେ ସାଙ୍ଗମାନଙ୍କ ସହ। ମୋତେ ଆଣିଦେଇଥିଲେ ଚିକେନ୍। ମୁଁ ଏଇଠି ବନାଉଥିଲି ଚିକେନ୍ ରୋଷେଇ, ସାଇଡ଼୍ରେ ରଖିଥିଲି ଏଇଠି ଇଭିନିଂରେ ପକୋଡ଼ା ବନାଇବା ପାଇଁ। ମୋତେ ଟିକେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଯାହା ବି ଇଚ୍ଛା ହେଲେ ମୁଁ ନିଜେ ଘରେ ବନେଇ ଖାଏ। ତ ପ୍ରସ୍ତୁତ ହେଇଗଲା ଚିକେନ୍, ତାପରେ ମୁଁ ଖାଇଥିଲି ଆଉ ସନ୍ଧ୍ୟାରେ ବନାଉଥିଲି ପକୋଡ଼ା। ମୋର ଟିକେ ହ୍ୱାଇଟ୍ ଦେଖାଯାଉଛି କ'ଣ ପାଇଁ ପକୋଡ଼ାଟା? ମୁଁ ଟିକେ ଫୁଡ଼୍ କଲର୍ କମ୍ ୟୁଜ୍ କରିଛି। ତ ପକୋଡ଼ା ବନେଇ ସାରି ଆସିଲି, ବସିଗଲି ଖାଇବା ପାଇଁ। ମୁଁ ଖାଇବା ପାଇଁ ବସିଲା ମାତ୍ରେ ଦେଖନ୍ତୁ ସ୍ୱାମୀ କ'ଣ କରୁଛନ୍ତି। ହାତ ବଢ଼ାଉଛନ୍ତି ଖାଇବା ପାଇଁ ଆଉ ମନ ବି କି ଖୁସି, ବା ବା, ଇସ୍। ମୁଁ କହିଲି, ଆରେ ଯାଅ, ତମ ପାଇଁ ଏଇଟା ନୁହଁ ଖାଇବା ଭଲ। ତ ତମେ ଯେତେବେଳେ ଭୋଜିରେ ଖୁସି ମନରେ ଖାଉଥିଲେ, ଏଇଟା ମୁଁ ବନେଇଛି ମୋ ଖାଇବା ପାଇଁ, ତମକୁ ଟିକେ ହେଲେ ବି ଦେବିନି, ଯାଅ।